ସବୁ ଯାକ ଗୋଟେ କଥା ତାଙ୍କର ସତ ନାହିଁ, କୌଣସି ଗୋଟେ କଥା ତାଙ୍କର ସତ ନାହିଁ, ସେ ସମ୍ପୂର୍ଣ୍ଣ ସବୁ କଥା ମିଛ କଥା କହୁଛନ୍ତି। ବାରମ୍ବାର ଆମେ କହୁଛୁ କି କାନୁଭେରା ନେଇଛି, ଡୁଗୁନାୟକ ହାପିନାୟକ ହେରିକା ସମସ୍ତେ ଅଛନ୍ତି, ଆମେ କହୁଛୁ ସେଇ ଗୋଟା ଘରେ ହିଁ ରହିବୁ, କାହିଁକି ନା ସେମାନେ ଆମକୁ ସାମ୍ନା ସାମ୍ନାରେ କହିଛନ୍ତି କି ଆମେ ତମ ପିଲାକୁ ମାରି, ଆଉ ଆମେ କ'ଣଟା କହିବୁ ଅଧିକାକିରି, ସେମାନେ କହିଛନ୍ତି ଆମକୁ ମାରିଛନ୍ତି, ଆମ ପିଲାକୁ ମାରିଛନ୍ତି ବୋଲି। ଆଉ ୟା ଉପରେ ଯେତେ ତମେ ଯେତେ ନିର୍ଦ୍ଦୋଷଟାକୁ ଫସିବାକୁ ଚେଷ୍ଟା କଲେ ଆମେ କ'ଣ ମାନିଯିବୁ? ପ୍ରମାଣ ସବୁ ଦେଖାନ୍ତୁ, ହୁଏତ ଆପଣ ମିଛ ହତ ଯୋଡ଼ିକି ପ୍ରମାଣ ବାହାର କରିକି ବାହାର ଲୋକଙ୍କୁ ଭୁଆଁ ବୁଲିପାରନ୍ତି, କିନ୍ତୁ ପ୍ରକୃତ ଦୋଷୀଟାକୁ ତ ଧରିବାକୁ ଚାହୁଁନାହାନ୍ତି ନା, ଆମେ କ'ଣ କହିବୁ? ଏଥିବେ କୋର୍ଟରେ ସେ ଦିଅନ୍ତୁ, କ'ଣ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଏଇଟା ଗୋଟେ ଗପ। ଦୋଷୀକି ସେ ଧରିବାକୁ ଚାହୁଁନାହାନ୍ତି, ତା ବଡି ପାର୍ଟସ୍ କୁହାଗଲା ଦେଖୁନାହାନ୍ତି କି କେଉଁ କେମିକାଲ ପଡ଼ିଛି ଦେଖୁନାହାନ୍ତି, କ'ଣ ହେଇଛି କିଛି ଜଣାଉନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀକି ଘୋଡ଼ାଇବା ପାଇଁ ସିଏ ଆସିଛନ୍ତି, ସେ ଘୋଡ଼ାଉଛନ୍ତି, ଆଉ କିଛି ନାହିଁ ଏଥିରେ। ଇଏ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଆପଣ ଏସ୍ଆଇଟିଙ୍କୁ ଆପଣ ଯେଉଁ ଯେଉଁ କଥା କହିଲେ, ଏବଂ ଯେଉଁ ସାକ୍ଷୀ ଏ ତିନି ଜଣ ମିଛ ସାକ୍ଷୀ ତାଙ୍କୁ ପ୍ଲାନ୍ କରାଯାଇଛି, ଆଉ ଏମାନେ ସମସ୍ତେ ବାବ୍ରି ନାୟକର ଲୋକ, ଏ କଥା ଆପଣ କହୁଛନ୍ତି? ଆଉ ଯଦି କହୁଛନ୍ତି ଆଧାର କ'ଣ? ସୌରଭିନୀ ମ୍ୟାଡ଼ମ ଆଜ୍ଞା, ସେ ଯେଉଁ ଦୁର୍ଯ୍ୟୋଧନ ପ୍ରଧାନ ସେ ପ୍ରଥମରୁ ଆମକୁ ବୁଲେଇଛି କି ଝିଅ ଗାଁରେ ନାହିଁ, ବାଲୁଗାଁରେ ଅଛି, ବାଲୁଗାଁ ପଳାଅ। ଆମେ ଯେତେବେଳେ ଗାଁ ଖୋଜିବାକୁ ଆଣିଲୁ ବି ଗାଁ ବି ଆମକୁ ଖୋଜେଇ ଦେଲାନି। ଗାଁ କ'ଣ ଖୋଜିବ? ଆମେ ତ ସବୁ ଗାଁ ଘର ଘର ବୁଲିକି ଦେଖିକି ଆସିଛୁ, ଗାଁରେ କିଏ ରଖିଦେବ, କ'ଣ ପାଇଁ ଗାଁ ଖୋଜିବ? ସେ ବାରମ୍ବାର ଆମକୁ ମନା କଲା, ଦୁଇ ତିନି ଦିନ ଯାଏ ବି ଆମକୁ ମନା କଲି। ମଝିରେ ବି ଗୋଟେ ଭୋଇ ପିଲାଟେ ସଦାନନ୍ଦ ନାୟକ ତା ପୁଅ ଡୁଗୁ ନାୟକକୁ ଶୋଧିଲା କି ହରେ ତୁ ପିଲାକୁ ମାରିଦେଇଛୁ, ତାକୁ ବୋଧେ କହିଦେଲା, ସେ ଆସିକି ତା ଘରେ କ'ଣ କହିଲା? ସଦାନନ୍ଦ ନାୟକ କହିଲା କହିଲା ତୁ କେତେ ପଇସା ନେବୁ କହ, ମୁଁ ତତେ ପଇସା ଦେବି। ସେଠୁ ଦୁର୍ଯ୍ୟୋଧନ ପ୍ରଧାନ କହିଲା କହିଲା ଆମେ ଗୋଟେ ଭୁଲ କରିଦେଇଛୁ ଯେ, ହେଇଥିବେ କହୁଛ, ଆଉ କ'ଣ ଭୁଲ କରିବୁ କି, ଗୋଟେ ଭୁଲ ହେଇଯାଇଛି, ସେ ଏମିତି କହିଲା। ବାରମ୍ବାର ସେ ବାବୁଲି ଘରକୁ ବାରମ୍ବାର ସେ ଭିତରେ ଆମ ଝିଅ ହଜିଲା ଭିତରେ ବାରମ୍ବାର ପ୍ରତିଦିନ ଦିନକୁ 10 ଥର ଲେଖାଏଁ ଖାଲି ବାବୁଲି ଘରକୁ ଥାଏ। ବାବୁଲି ଘରକୁ ପ୍ରତିଦିନ ସନ୍ଧ୍ୟାବେଳକୁ ସବୁ ସେ ଗ୍ୟାଙ୍ଗ ଗୋଷ୍ଠୀ ମେଳ ହୋଇକି ଯିବେ, ପ୍ରତିଦିନ ତା ଘରେ ଭୋଜି ଭାତ ହୁଏ, ପ୍ରତିଦିନ ତା ଘରେ ସଭା ବସେ, କେମିତି କେଉଁ ବାଟେ କାହାକୁ ଗୋଟେ ଫସେଇବେ ସେ ପ୍ଲାନ୍ କରିଥାନ୍ତି। ତାପରେ ବି ପ୍ଲାନ୍ କରିକି ଆମ ଯା ଦେଢ଼ଶୁନା କହିଲେ, ଆମ ଦେଢ଼ଶୁର ନାଁ ଦେବ, ଯା ଦେଢ଼ଶୁର ନାଁ ଦେବ ବୋଲିକି ସେମାନେ ପ୍ଲାନ୍ କଲେ, ସେ ବାବୁଲି ନାୟକ ଜୟ ପଇଡ଼ା ବୈରାତ ଏମାନେ ସବୁ ପ୍ଲାନ୍ କଲେ। ସେଥିରେ ଦୁର୍ଯ୍ୟୋଧନ ପ୍ରଧାନ ବି ସାମିଲ ଥିଲା, ସନାତନ ନାୟକ ବି ଥିଲା। ଦୁର୍ଯ୍ୟୋଧନ ପ୍ରଧାନ ହଠାତ୍ ଉଠିକି କହିଲା କହିଲା ମୁଁ ସାକ୍ଷୀ ଦେବି, ତା ଭାଉଜ ଭାଇ ଭାଉଜ ମାରିଦେଇଛନ୍ତି, ମୁଁ ସାକ୍ଷୀ ଦେବି।